ଅଭାବ କେଳେଙ୍କାରୀ ନେଇ ଅଗଷ୍ଟରେ ଖବର ପ୍ରସାରଣ ପରେ ଆକ୍ସନ ମୁଡ଼ରେ ସରକାର। ଘୋଟାଲାର ଅଭିଯୁକ୍ତ ଆଉ ଜଣେ ଅଣଓଡ଼ିଆ ଅଧିକାରୀଙ୍କ ଉପରେ ବାଜିଲା ଛାଟ। ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମକାର ରାୟଙ୍କ ଆର୍ଥିକ କ୍ଷମତା ଉପରେ ଲାଗିଲା ଲଗାମ। ବଡ଼ ଦୁର୍ନୀତିର ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଓ ହବ୍ରେ କୋଟି କୋଟି ଟଙ୍କା ଚୋଳୁ କରିବା ପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ ଓ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କ ଏଜେଣ୍ଟ ସାଜିଥିଲେ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମକାର ରାୟ। ଏମିତି ସଙ୍ଗୀନ ଅଭିଯୋଗ ଏବଂ ଅଣଓଡ଼ିଆ ଅଧିକାରୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦୁର୍ନୀତି କରିଥିବା ପ୍ରମାଣ ମିଳିବା ପରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଓମକାର ରାୟଙ୍କ ଆର୍ଥିକ କ୍ଷମତା ଉପରେ ଲଗାଇଛନ୍ତି ଲଗାମ। ଓଡ଼ିଶାରେ ଷ୍ଟାର୍ଟଅପ୍ ପ୍ରତିଷ୍ଠା ନାଁରେ ଅଣଓଡ଼ିଆ ଅଧିକାରୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ଧରଣର ଦୁର୍ନୀତି କରିଥିବା ଅଭିଯୋଗ ଆସିବା ପରେ ଓହବ୍କୁ ସରପ୍ରାଇଜ୍ ଭିଜିଟ୍ କରିଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସବୁ ଆର୍ଥିକ କାରବାର କାଗଜପତ୍ର ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ। ଏବେ ଆର୍ଥିକ କ୍ଷମତାରେ ରୋକ ଲାଗିବା ପରେ ନିଜ କ୍ଷମତାର ଅପବ୍ୟବହାର କରି ବଜେଟ୍ ବାହାରେ କୌଣସି ଖର୍ଚ୍ଚ ପାଇଁ ଅନୁମତି ଦେଇପାରିବେ ନାହିଁ ଓମକାର ରାୟ। ଏଗୁଡ଼ା କ'ଣ ଥିଲେ କ'ଣ ତାକୁ ସେଇ ସିକ୍ୟୁରିଟି ହିସାବରେ ତାକୁ ଚାର୍ଜ ଲେଖିଥାନ୍ତା କେବଳ ଅଧିକା ଦରମା ଦେବା ପାଇଁ ତା କଲା। ଏଇଟା କିଏ ବତେଇଲା ଯେ ପାଣ୍ଡିଆନ ଗ୍ରୁପ ଲୋକ ପଠେଇଛନ୍ତି? କିନ୍ତୁ ସେ ମୋ ମତରେ ତାଙ୍କ ମସ୍ତିଷ୍କକୁ ଆଉ ଜଣେ କଣ୍ଟ୍ରୋଲ କରୁଥିଲା, ଫଳରେ ଓଡ଼ିଶା ଟଙ୍କାଟାକୁ ବାଣ୍ଟିବା ଭଳିଆ ହେଇଯାଇଛି। ଆପଣମାନେ ଯେଉଁ ଖବର ଦେଉଛନ୍ତି ସେଥିରେ ତାର ସତ୍ୟାସତ୍ୟ ବହୁତ ଅଛି। ମୋର ଅନୁରୋଧ, ନୂଆ ଗଭର୍ଣ୍ଣମେଣ୍ଟ ତା ଭିତରକୁ ଯାଆନ୍ତୁ, ନିରପେକ୍ଷ ରଖନ୍ତୁ, ନହେଲେ ଯେଉଁମାନେ ଖାଆନ୍ତି ତାଙ୍କ ଧରିବାର କୌଶଳ ବହୁତ ବେଶୀ। ଓ ହବ୍ରେ ଓଡ଼ିଆ ଉଦ୍ୟୋଗୀଙ୍କୁ କରାଯାଇଛି କ'ଣ ଠେସା? ଗ୍ରାଣ୍ଟ ନାଁରେ କୋଟି କୋଟି ଟଙ୍କାର ସ୍କାମ କରିଛନ୍ତି ଏ ଅଣଓଡ଼ିଆ ଠିକା ସଚିବ ଓମକାର ରାୟ। ଓ ହବ୍ରେ ଚାଲିଥିବା ଦୁର୍ନୀତି ଓ ଲାଞ୍ଚ କାରବାର ଧରାପଡ଼ିବା ପରେ ଜଣେ ପରେ ଜଣେ ଅଧିକାରୀ ଚାକିରି ଛାଡ଼ୁଛନ୍ତି ଆଉ ଦୁର୍ନୀତି ଲୁଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଏ ଅଣଓଡ଼ିଆ ବାବୁ। ଓ ହବ୍ରେ 20 ଟଙ୍କା ସ୍କୋୟାରଫୁଟ୍ ଜାଗା ପାଇଥିବା ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ସହ ଇଭେଣ୍ଟ ନାଁରେ ଘରୋଇ କଲେଜକୁ ଦିଆଯାଇଥିବା ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ପଛରେ ବି ବଡ଼ ଧରଣର କିକ୍ବ୍ୟାକ୍ ଅଣଓଡ଼ିଆ ବାବୁଙ୍କ ପକେଟ୍କୁ ଯାଇଛି ବୋଲି ହୋଇଛି ଅଭିଯୋଗ। ଏଠି ଯୁବ ଉଦ୍ୟୋଗୀମାନଙ୍କୁ କୌଣସି ପ୍ରକାର ଜିନିଷ ମିଳୁନାହିଁ। ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଯେଉଁ ଜିନିଷ ଚାଲିଛି, ଓଡ଼ିଶା ଷ୍ଟାର୍ଟଅପ୍ମାନଙ୍କୁ କିଛି ସେମିତି ଜିନିଷ ହେଲ୍ପ ହିଁ ମିଳୁନାହିଁ। ଓମକାର ରାୟଙ୍କ ପିରିୟଡ଼ରେ ଏଇ ଜିନିଷ ହେଲା। ପୂର୍ବରୁ ବହୁତ ଭଲ ଷ୍ଟାର୍ଟଅପ୍ ଓଡ଼ିଶା ଚାଲିଥିଲା ଏବଂ ଓମକାର ରାୟଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ସହଯୋଗୀ ଥିଲେ ମଦନ ମୋହନ ମହାପାତ୍ର ଏବଂ ରଶ୍ମିରଞ୍ଜନ ସାହୁ। କେବଳ ଆର୍ଥିକ କ୍ଷମତା ଉପରେ ଲାଗିଲା କଟକଣା, ତେବେ ଦୁର୍ନୀତି ଅଭିଯୋଗ ନେଇ କେବେ ହେବ କାର୍ଯ୍ୟାନୁଷ୍ଠାନ? କାହା ହାତ ଧରି ନିଜ ପଦବୀ ଜାବୁଡ଼ି ଧରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ଓମକାର ରାୟ? ଦୁର୍ନୀତିର ସବୁ ଫାଇଲ୍ ସାମ୍ନାକୁ ଆସିବା ପୂର୍ବରୁ ଲାଞ୍ଚ ଦେଇ ଖସିଯିବେନି ତ ଏ ଚତୁର ଅଣଓଡ଼ିଆ ଅଫିସର? ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।